ଆଜି ହେଉଛି ଚନ୍ଦ୍ରଗ୍ରହଣ ରାତି। ଚନ୍ଦ୍ରଗ୍ରହଣ କେବେ? ଯାଉଛି ଅଜାଙ୍କୁ ପଚାରିବି। ଅଜା, କଣ ହେଲା କିରେ? ଆଜି ହେଉଛି ଚନ୍ଦ୍ରଗ୍ରହଣ ରାତି। ହଁ, ଚନ୍ଦ୍ରଗ୍ରହଣ ରାତିରେ ଚନ୍ଦ୍ରଗ୍ରହଣ କାଇଁ ପଡେ? ଚନ୍ଦ୍ରଗ୍ରହଣ ଦୁଇଟି କାରଣ ଅଛି। ଗୋଟିଏ ପୌରାଣିକ ମତବାଦ, ଆଉ ଗୋଟେ ହେଉଛି ବିଜ୍ଞାନ ସମ୍ମତ ମତବାଦ। ପୃଥିବୀ ହେଲା ଗୋଟିଏ ଗ୍ରହ, ଚନ୍ଦ୍ର ହେଲା ତାର ଉପଗ୍ରହ। ପ୍ରଥମେ ଆମେ ପୌରାଣିକ ମତବାଦ ଉପରେ ଆଲୋଚନା କରିବା। ପୁରାଣରେ ଅଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଚନ୍ଦ୍ର ସୃଷ୍ଟି ହେଇଥିଲେ। ସେହି ସମୟରେ ଯେତେବେଳେ ଅମୃତ ବାହାରିଲା ସମୁଦ୍ରରୁ, ତାକୁ ବଣ୍ଟନ କରାଗଲା। ସ୍ୱୟଂ ବିଷ୍ଣୁ ନାରୀ ରୂପରେ ସେ ଅମୃତ କେବଳ ଦେବତାମାନଙ୍କୁ ଦେଉଥିଲେ। ତା ଭିତରୁ ଦୁଇଟି ରାକ୍ଷସ ଲୁଚିକି ଦେବତାମାନଙ୍କ ମଧ୍ୟରେ ବସିକି ଅମୃତକୁ ଖାଇବା ପାଇଁ ନେଲେ। ଏହି ସମୟରେ ଚନ୍ଦ୍ର ସେଇ କଥାଟି କହିଦେଲେ। ଯେମିତି କହିଦେଇଛନ୍ତି, ନାରାୟଣ ତାଙ୍କ ଚକ୍ରରେ ତାଙ୍କ ବେକକୁ ଛେଦନ କରିଦେଲେ। ଅମୃତ ଖାଇଥିବାରୁ ସେମାନେ ମଲେନି, ରହିଗଲେ। ତାଙ୍କ ଭିତରେ ଦୁଇ ଜଣ, ରାହୁ ଆଉ କେତୁ। କେତୁ ଚନ୍ଦ୍ର କହିଦେଇଥିବାରୁ ତାଙ୍କ ନାଁ, ସିଏ ଚନ୍ଦ୍ରଙ୍କୁ ସବୁବେଳେ ଆକ୍ରୋଶ କରିବା ପାଇଁ ଲାଗିଲେ। ଚନ୍ଦ୍ରକୁ ଶତ୍ରୁ ବୋଲି ଭାବିଲେ। ଅନେକ ସମୟରେ ସେ ଚନ୍ଦ୍ରକୁ ଗିଳିବା ପାଇଁ ଚେଷ୍ଟା କରୁଥିଲେ। ଇଏ ହେଲା ପୌରାଣିକ ମତବାଦ। ଏହି ମତବାଦ ଉପରେ ଯେତେବେଳେ ସେ ଚନ୍ଦ୍ରଙ୍କୁ କେତେବେଳେ ଅର୍ଦ୍ଧଗ୍ରାସ ବା ଅଧା ଖାଏ, କେତେବେଳେ ସମ୍ପୂର୍ଣ୍ଣ ଗ୍ରାସ କରେ, ଏହି ସମୟରେ ହୁଏ କ'ଣ ନା ପୃଥିବୀ ପୃଷ୍ଠରେ ଆଉ ଚନ୍ଦ୍ରଙ୍କ କିରଣ ପଡ଼େ ନାହିଁ। ଏଇଟା ହେଲା ପୌରାଣିକ ମତବାଦ। ସେହି ସମୟରେ ଆମେ ଚନ୍ଦ୍ରଗ୍ରହଣ ପାଳନ କରୁ। ଚନ୍ଦ୍ରଗ୍ରହଣ ପାଳନର କାରଣ ହେଲା ଆମର ଖାଇଥିବା ପଦାର୍ଥ ଗ୍ରହଣ ସମୟରେ ସେ ବିଷାକ୍ତ ହେଇଯାଏ। ସେଇ ବିଷାକ୍ତ ନ ହେବା ପାଇଁ ଚନ୍ଦ୍ରଗ୍ରହଣର ପୂର୍ବ 12 ଘଣ୍ଟାରୁ ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ ପାକତ୍ୟାଗ, ଅନ୍ନ ଭୋଜନ ଏବଂ ଦେବନୀତି ବନ୍ଦ କରନ୍ତି। ସମ୍ପୂର୍ଣ୍ଣ ମୋକ୍ଷ ପରେ ଆମେ ସ୍ନାନ କରି ଆମର ଆହାର ଗ୍ରହଣ କରନ୍ତି। ଇଏ ହେଲା ପୌରାଣିକ ମତବାଦ। ବୈଜ୍ଞାନିକ ମତବାଦ ହେଲା, ବିଜ୍ଞାନ ସମ୍ମତ କାରଣ ହେଲା, ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀ ଘୁରୁଛି। ପୃଥିବୀ ଚାରିପଟରେ ଚନ୍ଦ୍ର ଘୁରୁଛନ୍ତି। ଏହି ଘୂର୍ଣ୍ଣନ ସମୟରେ କେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଯାଉଛି। ରହିଗଲେ ପୃଥିବୀର ଛାୟାଟା ଚନ୍ଦ୍ର ଉପରେ ପଡ଼ୁଛି। ଏହି ସମୟରେ କେତେବେଳେ ସମ୍ପୂର୍ଣ୍ଣ ରୂପେ ପୃଥିବୀ ଛାୟାରେ ଚନ୍ଦ୍ର ଲୁପ୍ତ ହେଇଯାଉଛି, ଆମେ ତାକୁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ କହୁଛନ୍ତି। କେତେବେଳେ ଅଳ୍ପ ପରିମାଣରେ ପଡ଼ିବାରୁ ଆମେ ତାକୁ ଅର୍ଦ୍ଧଗ୍ରାସ ବା ଅଳ୍ପ ଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କହୁଛନ୍ତି। ସେ ସମୟରେ ମଧ୍ୟ ବିଜ୍ଞାନ ସମ୍ମତ ଭାବରେ ଆମର ଆହାର ଗ୍ରହଣ କରିବା ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଉଚିତ ନୁହେଁ, ଯେହେତୁ ଚନ୍ଦ୍ରର କିରଣ ଆମ ଉପରକୁ ସମ୍ପୂର୍ଣ୍ଣ ଭାବରେ ପଡ଼ୁନାହିଁ। ଇଏ ହେଲା ଆମର ବିଜ୍ଞାନ ସମ୍ମତ କାରଣ। ଯାହା ବି ହଉ, ପୌରାଣିକ ମତବାଦ ହଉ ବା ବିଜ୍ଞାନ ସମ୍ମତ ମତବାଦ ହଉ, ଏ ଉଭୟ ମତବାଦ ମଧ୍ୟରେ ଗୋଟିଏ କଥା ଆମକୁ ମନେ ରଖିବାକୁ ହେବ ଯେ ଗ୍ରହଣ ସମୟରେ ଆମେ କିଛି ଖାଇବା ଉଚିତ ନୁହେଁ। ତାକୁ କହନ୍ତି ଗ୍ରହଣର ସୂତକ କାଳ। ଗ୍ରହଣ ସମୟଟା, ସେହି ସମୟରେ ଆମେ କିଛି ଖାଇବା ଉଚିତ ନୁହେଁ। ଆମେ ସେହି ସମୟରେ କିଛି ଜପ ତପ ଭଲ ମନ୍ଦ ୟାକୁ କଲେ ସେଇଟା ଖୁବ୍ ଶୀଘ୍ର ଫଳ ଦେଇଥାଏ। ବିଭିନ୍ନ ପ୍ରକାର ବିଦ୍ୟାର ଲୋକମାନେ ସେହି ସମୟରେ ବହୁତ ଚେରମୂଳ ମଧ୍ୟ ସଂଗ୍ରହ କରିଥାନ୍ତି। ସେହି ଚେରମୂଳ ଗୁଡ଼ାକ ବହୁତ ଉପକାରରେ ଲାଗିଥାଏ।
ଯେଉଁମାନେ ଅଛନ୍ତି ତାନ୍ତ୍ରିକ ସେମାନେ ତନ୍ତ୍ରବିଧି କରନ୍ତି, ଯେଉଁମାନେ ପଣ୍ଡିତ ସେମାନେ ଜପତପ କରନ୍ତି। ଏମାନେ ଏଇସବୁ ବିଷୟରେ ସେମାନେ କ'ଣ କରନ୍ତି ନା ଗ୍ରହଣ ସମୟଟାକୁ ଯେଉଁ ସୂତକ କାଳ ବୋଲି ଆମେ କହୁଛନ୍ତି, ଗ୍ରହଣର ଭକ୍ଷଣ କାଳ ବା ଗ୍ରହଣର ସୀମା, ଏଇ ସୀମାରୁ ଏଇ ସୀମା ପର୍ଯ୍ୟନ୍ତ, ଏଇ ସୀମାରେ ସେ ସ୍ପର୍ଶ କରିବ, ଏଇ ସୀମାରେ ମୁକ୍ତ ହେବ। ଏଇ ସମୟଟାକୁ ଆମେ ପାଳନ କରିଥାନ୍ତି। ବୁଝିଲୁ କି? ଆଜ୍ଞା। ଆଉ କ'ଣ ବୁଝିବା ପାଇଁ ଚାହୁଁଛୁ କହ?